ରଜରେ ବର୍ଷା, ଏଥର ରଜରେ ଭିଜିବ ପୁରା ରାଜ୍ୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି ସମଗ୍ର ରାଜ୍ୟରେ ଅଧିକ ସକ୍ରିୟ ହେବା ସହ ପୁରା ରାଜ୍ୟକୁ ଆଚ୍ଛାଦନ କରିଛି। ମୌସୁମୀ ପାଇଁ ରାଜ୍ୟରେ ସମ୍ପୂର୍ଣ୍ଣ ଅନୁକୂଳ ବାତାବରଣ ରହିଛି, ଫଳରେ ସମଗ୍ର ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆହୁରି ଅଧିକରୁ ଅଧିକ ସକ୍ରିୟ ହେବା ସହ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ମୌସୁମୀ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ରାଜ୍ୟର ଅନ୍ୟ ବହୁ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଓଡ଼ିଶା ମେଁ ଫର୍ଦର ଆଡଭାନ୍ସ ହୁଆ ହେ ଆର ସବ ବାକି ଯୋ ପୋର୍ସନ ଥା ଓ କଭର କର ଗିଆ ହେ। ଅଗଲା 24 ଘଣ୍ଟା ମେଁ ନର୍ଥ ଇଣ୍ଟେରିୟର ଓଡ଼ିଶା କା ଡିଷ୍ଟ୍ରିକ୍ଟ ମେଁ ମୋଷ୍ଟ ପ୍ଲେସେସ ମେଁ ଲାଇଟ ଟୁ ମଡରେଟ ରେନଫଲ ରହେଗା ଆର ଅଦର ଡିଷ୍ଟ୍ରିକ୍ଟ ମେଁ ମେନି ପ୍ଲେସେସ ମେଁ ଲାଇଟ ଟୁ ମଡରେଟ ରେନଫଲ ରହେଗା। हैवी रेनफॉल का चांसेस भी है। हैवी रेनफॉल बोलांगीर, कालाहांडी, सोनपुर, बड़ागढ़, नोआपाड़ा, संबलपुर, झारसीगुड़ा, सुंदरगढ़ ये सब डिस्ट्रिक्ट में एक तो जगह में होने का चांसेस है। राज्य बोलांगीर, कालाहांडी, सोनपुर, बरगढ़, नोआपाड़ा, संबलपुर, झारसीगुड़ा एवं सुंदरगढ़ जिले में गोटे किंबा दुईटी स्थान में प्रबल वर्षा होबार संभावना रही। ଏହି 8 ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦାର୍ଗସ୍ ଜଟିନ।